डोसा है क्या? हाँ हाँ नमस्कार नमस्कार भाई। दादा এটা কানা বনুছো দাদা এটা দাল বরা এটা ডালবরা আচ্ছা ডালবরা এটা প্রিপারেশন কানা দাদা ডালি বଟା ହେଇକିରି ମସଲା ମସଲା ସବୁ ପଡୁଛି ଆଉ ଆଉ କାଣା କାଣା ବନଉଛ ଦାଦା ଇଡଲି ଉପମା ଚକୁଳି ବରା ଆଳୁଚପ ଡାଲି ବରା ଆଚ୍ଛା ଜାଗା କେନ ଅଛି ଦାଦା এটা ସୁଦପଡା ବାଇପାସ ରୋଡ ରେ ହନୁମାନ ମନ୍ଦିର। ଆଉ ଗୋଟେ ଟ୍ରାଙ୍ଗଲ ଇଡଲି ଅଛି। ରାଇଟ୍ ଡାଲବରା ତ ବଲାଙ୍ଗୀରେ କେନେ ବନାବା ହଁ ନା ଏଇଟା ସାଉଥ ରେ ଆମର ବେଶୀ ଏଇଟା ତ ସେଥିପାଇଁ ଆମେ ବନାଉଛୁ ଏଟା। ଖୁଲବାର ଟାଇମିଂ କାଣା ରହୁଛ ଦାଦା ସକାଳୁ 5 ବାଜେ ଖୁଲସି ଇଡଲି ବାହାରିଲା ବେଳକେ 6 ପାଖାପାଖି ଇଡଲି। ଆପଣ ବଲାଙ୍ଗୀର ନା ଆମେ ପ୍ରପର ବଲାଙ୍ଗୀର ହେଇଗଲୁ ଆମେ ଆଜିକେ 70 ବର୍ଷ ହେଇଗଲାନ ବଲାଙ୍ଗୀରରେ। ଆମର ସାଉଥ ଆମର ହଉଛି ବର୍ଡର ବ୍ରହ୍ମପୁର 80 କିଲୋମିଟର ଆମର ଗାଁ ଟା। ସେଥିଲାଗି ସାଉଥ ଇଣ୍ଡିଆନ ର ମାନେ ହଁ ସେଇ ଢାଞ୍ଚାଟା ଏଇଟା କରିବାକୁ ପଡୁଛି ଆଉ। ଡାଲ ବରା କେବଳ ଏଇଟା ଖୁଲନ ଆଜିକେ 2.5 ବର୍ଷ ହେଇଗଲାନ। ଦୋକାନର ନା ଓମ ସାଇ ଟିଫିନ ସେଣ୍ଟର। ଚଟନି କାଣା କାଣା ରଖି କରୁଛ ଚଟନି ଅଛି ସମ୍ବର ଅଛି ଚଣା ତରକାରୀ ଅଛି ଆମର ଡାଲି ଚଟନି ଅଛି ଟମାଟର ଖଟା ଅଛି ମିର୍ଚା ଚଟନି ଅଛି। टाइमिंग काଣା ରହୁଛ ତା ଖୁଲବାରଟା ସକାଳୁ 5 ରୁ 10:30 11। ଲୋକ ଖାଇ ଆସିଲା ବେଲେ କେତେବେଳେ ଟାଇମ टाइम आमर बेसी भिड़ गले 7:30 ରୁ 8 9 ଭିତରେ। खटा खटा है डरा चटनी सब देंगे बड़ा दे दे
अच्छा लग रहा है। ତମ ନାଁଟା? ମୋ ନାଁ ହଉଛି ଏଲ୍ ସୀମାଞ୍ଚଳ ଆଚାରୀ। ଆମ ଭାଉଜର ନା? ଏଲ୍ ଶ୍ୟାମଲା। କେତେ ଭାଇ? 5ଟା। हम्म।
ଅଛି।